ମେଡିସିନ ଦୋକାନରୁ ଆମ ଅର୍ଜେଣ୍ଟରେ ଆପଣ ଥାନାକୁ ନେଇ ପାରିଥାନ୍ତେ ଦିନ ଦିପରେ ବାନ୍ଧି ବାନ୍ଧି ରାଜରାସ୍ତା ନବାଟା ଭାଇନା ଏଇଟା ଆଇନ ବିରୋଧୀ ଭାଇନା ଏଇଟା ଆଇନ ବିରୋଧୀ ବାନ୍ଧିକି ନବାଟା ଭାଇନା ବାନ୍ଧିକି ନବାଟା କେଦୂର ଠିକ ରାସ୍ତାରେ ଗୋଟେ ଛୋଟ ପିଲାଟାକୁ ବାନ୍ଧିକି ନବା ଆପଣ କେଦୂର ଠିକ ଯଦି ଚୋରି କରିଛି ଆପଣ ଥାନାରେ ଆଶ୍ରୟ ନେଇ ପାରିଥାନ୍ତେ ବାନ୍ଧିବାଟା କେଦୂର ଠିକ ନାଇଁ ରାଜରାସ୍ତାରେ ବାନ୍ଧିକି ନବାଟା କେଦୂର ଠିକ ଭାଇନା ରାଜରାସ୍ତାରେ ବାନ୍ଧିକି ନବାଟା କେଦୂର ଠିକ ରାଜରାସ୍ତାରେ ନାଇଁ ଆପଣ ଧରିକି ନେଇ ପାରିଥାନ୍ତେ ପୋଲିସ ଡାକି ପାରିଥାନ୍ତେ ରାଜରାସ୍ତାରେ ଚଲେଇ ଚଲେଇ ଛୋଟ ନାଁ ମାଳକ ପିଲାଟାକୁ ଆପଣ ରାଜରାସ୍ତାରେ ବାନ୍ଧିକି ନବାଟା କେଦୂର ଠିକ ପ୍ରମାଣ ସମ୍ପୂର୍ଣ୍ଣ ଅଛି ଆମେ ତାକୁ